ରାଇରଙ୍ଗପୁରରେ ଦିବ୍ୟାଙ୍ଗ ସେବା କେନ୍ଦ୍ର ଓ ସକ୍ଷମ ପାଠଶାଳା ଉଦ୍ଘାଟିତ। ରାଇରଙ୍ଗପୁର ଦିବ୍ୟାଙ୍ଗମାନଙ୍କୁ ସମାଜ ସ୍ରୋତରେ ମିଶାଇବା, ସେମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବା, ଶିକ୍ଷିତ କରାଇବା, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଇବା, ଅକ୍ଷମରୁ ସକ୍ଷମ କରାଇବା ପାଇଁ କେନ୍ଦ୍ର ସରକାର ବହୁବିଧ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେହିଭଳି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦିବ୍ୟାଙ୍ଗଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ରାଇରଙ୍ଗପୁରର ସ୍ଥାନୀୟ ଗୋଲେଇ ପେଟ୍ରୋଲ ପମ୍ପ ନିକଟରେ ପ୍ରଫୁଲ୍ଲ ମହାନ୍ତଙ୍କ ଗୃହ ଦ୍ୱିତୀୟ ମହଲାରେ ଦିବ୍ୟାଙ୍ଗ ସେବା କେନ୍ଦ୍ର ଓ ସକ୍ଷମ ପାଠଶାଳାର ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ ଶରତ ଜି ଓ ମୁଖ୍ୟ ବକ୍ତା ଭାବେ ସକ୍ଷମ ଝାଡ଼ଖଣ୍ଡର ସହ ସମ୍ପାଦକ ଅଜିତ କୁମାର ଜି, ସକ୍ଷମ ରାଇରଙ୍ଗପୁର ଶାଖାର ସଭାପତି ବୈଦରାଜ ଭାଗବତ ମହାନ୍ତ ଏବଂ ପୂର୍ବ ଭାରତ କର୍ମ ଫାଉଣ୍ଡେସନର ଅଧ୍ୟକ୍ଷ ବୀରକିଶୋର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏହାର ଉଦ୍ଦେଶ୍ୟ ଉପରେ ଅତିଥି ଗଣ ବକ୍ତବ୍ୟ ରଖିଥିଲେ। ଏହି ଅନୁଷ୍ଠାନରେ ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା, କମ୍ପ୍ୟୁଟର ତାଲିମ, ଆତ୍ମନିର୍ଭରଶୀଳ ପାଇଁ ତାଲିମ, ଶାରୀରିକ ଶିକ୍ଷା ପ୍ରଦାନ କରାଯିବ ବୋଲି ମୁଖ୍ୟ ଅତିଥି କହିଥିଲେ। ବାମନଘାଟି ଉପଖଣ୍ଡରେ ସାତଟି ବ୍ଲକ ଏବଂ ଝାଡ଼ଖଣ୍ଡର ତିନି ଜଣଙ୍କ ସମେତ 20 ଜଣ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଦୀପ ପଟ୍ଟନାୟକ, ମଧୁସ୍ମିତା ମହାନ୍ତି, ସରୋଜ ସାହୁ, ଗୋପାଳ ତିଉ, ପ୍ରଫୁଲ୍ଲ ମହାନ୍ତ, ଅନିଲ ଚଢା, ଗୁପ୍ତାଞ୍ଜଳି ନାୟକ, ଗୋପାଳ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ସାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ।